କଟକ ମୁଣ୍ଡୁଳିରେ ପହଞ୍ଚିଲା ବନ୍ୟା ଜଳ ପ୍ରବାହିତ ହେଉଛି। 980,000 ଘନଫୁଟ ଜଳ 12 ଜିଲ୍ଲା ଉପରେ ପଡିପାରେ ପ୍ରଭାବ। 6-9 ଘଣ୍ଟା ପିକ୍ ପାୱାର। ଉପର ମୁଣ୍ଡରେ ବର୍ଷା ବଢାଇଲା ଚିନ୍ତା। ହୀରାକୁଦରେ 46 ଗେଟ୍ ଦେଇ ଜଳ ନିଷ୍କାସନ। କଣାସ ଦୟାନଦୀରେ ମାଟିଆ ପଡ଼ାର 100 ଫୁଟର ଘାଇ। 20ରୁ ଅଧିକ ଗାଁ ଜଳବନ୍ଦୀ। ପୁଣି ବର୍ଷା ବଢାଇପାରେ ଚିନ୍ତା। 1ରୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗ କଲା ସତର୍କ। ଆସିଲା ଅନଲକ୍ 4 ଗାଇଡ୍ଲାଇନ୍। କ୍ରୀଡ଼ା ମନୋରଞ୍ଜନ ସହ ଧାର୍ମିକ ରାଜନୈତିକ କାର୍ଯ୍ୟକୁ ମିଳିଲା ଅନୁମତି। ଏପଟେ ଜେଇ ନିଟ୍ ପାଇଁ ଲକ୍ଡାଉନ୍ ସଟ୍ଡାଉନ୍ କଟକଣା ଉଠାଇଲେ ରାଜ୍ୟ ସରକାର। ଆଜିଠାରୁ 7 ସେପ୍ଟେମ୍ବର ଯାଏଁ ଉଠିଲା କଟକଣା। ଶ୍ରୀନଗରରେ ପୁଣି ଏନ୍କାଉଣ୍ଟର। ସେନା ଆତଙ୍କୀ ଗୁଳି ବିନିମୟରେ 3 ଆତଙ୍କୀ ସଫା। ଅପରେସନରେ ଜଣେ ପୋଲିସ କର୍ମଚାରୀ ସହିଦ। ମିଳିତ ସର୍ଚ୍ଚ ଅପରେସନ ଜାରି। ରାଜ୍ୟରେ ଖେଳାଳିଙ୍କୁ ହତାଦର ପ୍ରତିଶ୍ରୁତି ଦେଇ ଠକିଦେଲେ ରାଜ୍ୟ ସରକାର। ଦୁର୍ଦ୍ଦିନରେ ରାଜ୍ୟ ମହିଳା ଫୁଟବଲ ଟିମ୍ର ଗୋଲକିପର ତନୁଜା ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ଘର ଘର କାମ କରି କରୁଛନ୍ତି ପେଟ ପାଟଣା। ଶିକ୍ଷା କ୍ଷେତ୍ରରେ ଓଡ଼ିଶାକୁ ଆତ୍ମନିର୍ଭର ଦିଗରେ କେନ୍ଦ୍ରର ପଦକ୍ଷେପ। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର 12ତମ ପ୍ରତିଷ୍ଠା ଦିବସରେ ଯୋଗଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଶିକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ଭାରତ ନିର୍ମାଣରେ ଅଗ୍ରଣୀ ଭୂମିକାରେ ଓଡ଼ିଶା। ଭାରତ ବିରୁଦ୍ଧରେ ପାକ୍ର ବଡ଼ ଷଡ଼ଯନ୍ତ୍ର ଖୋଳୁଛି ସୀମା। ସେପଟୁ ଗୁପ୍ତ ସୁଡ଼ଙ୍ଗ ଗୁପ୍ତ ଟନେଲ ଦେଇ ଭାରତକୁ ପଠାଉଛି ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର ସାମ୍ବା ସୀମାରେ ସେନାକୁ ମିଳିଲା ସୁଡ଼ଙ୍ଗର ପତା। ଏବଂ ଆଜି ମୋଦି କହିବେ ମନ୍ କି ବାତ୍ ଦେଶରେ କରୋନା ସ୍ଥିତି ସମ୍ପର୍କରେ କରିପାରନ୍ତି ସମ୍ବୋଧନ। ଅନଲକ୍ 4କୁ ନେଇ ବିଚାର ରଖିବେ ପ୍ରଧାନମନ୍ତ୍ରୀ। ଦିନ 11ରେ ପ୍ରସାରିତ ହେବ 88ତମ ସଂସ୍କରଣ।